ଜୟ ଜଗନ୍ନାଥ। ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଓಂ ନମୋ ଦେବୈ ପ୍ରିୟାୟୈ କେଶବସ୍ୟ ଚ ସତ୍ୟବତୀ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରେ ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ମା ତୁଳସୀ ଦେବୀ ଜଗତର ଜନ। ସେ ଅତି ଜଗନ୍ନାଥଙ୍କର ଅତି ପ୍ରିୟ। ସେ ଜଗନ୍ନାଥଙ୍କର ପ୍ରାଣବଲ୍ଲଭୀ। ତେଣୁ ଜଗନ୍ନାଥ ସବୁବେଳେ ତୁଳସୀ ଦେବୀଙ୍କି ମସ୍ତକରେ ଧାରଣ କରିଥାନ୍ତି। ତୁଳସୀ ଦେବୀ ଆଧ୍ୟାତ୍ମିକ ଚେତନାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ମା ତୁଳସୀ ଦେବୀଙ୍କର ଅଲୌକିକ ମହିମା ଓ ଶକ୍ତି ପ୍ରାୟ ଆମେ ସମସ୍ତେ ଜାଣିଛେ। ଆମ ହିନ୍ଦୁ ଧର୍ମରେ ତୁଳସୀ ଦେବୀଙ୍କି ଦେବୀ, ମା ଦେବୀ ରୂପେ ପୂଜା କରାଯାଏ। ଆଜି ଆମେ ଦେଖିବା, ତୁଳସୀ ଦେବୀଙ୍କର ଅଲୌକିକ ଶକ୍ତି ଥିବା ସତ୍ତ୍ୱେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଔଷଧରେ ପରିପୂର୍ଣ୍ଣ। ଆଜି ଆମେ ଦେଖିବା ତୁଳସୀର ଔଷଧୀୟ ଗୁଣ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ତୁଳସୀର ଔଷଧୀୟ ଗୁଣ। ହିନ୍ଦୁ ଧର୍ମରେ ତୁଳସୀକୁ ମା ରୂପେ ପୂଜା କରାଯାଏ। ତୁଳସୀ ଦେବୀଙ୍କ ଅଲୌକିକ ମହିମା ପ୍ରାୟ ସମସ୍ତେ ଜାଣନ୍ତି। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଚଉରା ପୂଜା କରିବା ପ୍ରଥା ରହିଆସିଛି। ସକାଳେ, ସନ୍ଧ୍ୟାରେ ତୁଳସୀ ମୂଳେ ଦୀପ ଜାଳିବା ଆମ ପ୍ରତିଦିନର ନିୟମ। ତୁଳସୀଙ୍କର ଆଧ୍ୟାତ୍ମିକ ଶକ୍ତି ସହିତ ଅବର୍ଣ୍ଣନୀୟ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ତୁଳସୀଙ୍କୁ ମଦର ମେଡ଼ିସିନ୍ ଅଫ୍ ନେଚର୍ ବୋଲି କୁହାଯାଇଥାଏ। ମା ଯେପରି ତା ଛୁଆମାନଙ୍କ ପାଇଁ ନିଜର ସବୁକିଛି ତ୍ୟାଗ କରେ, ସେପରି ତୁଳସୀ ଆମ ଶରୀରର ରୋଗମୁକ୍ତି ପାଇଁ ନିଜକୁ ସମର୍ପଣ କରିଥାନ୍ତି। ଆସନ୍ତୁ ଦେଖିବା ତୁଳସୀର ଔଷଧୀୟ ଗୁଣ। ସମ ପରିମାଣ ତୁଳସୀ ପତ୍ର ରସ, ମହୁ ଓ ଅଦା ରସ ଦିନକୁ ତିନିଥର ଖାଇଲେ କାଶ, ଥଣ୍ଡା ଭଲ ହୋଇଥାଏ। ତୁଳସୀରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଓ ଜିଙ୍କ ରହିଅଛି। ଏହା ନିୟମିତ ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ପାୱାର ବଢ଼ିଥାଏ। ପ୍ରତିଦିନ ଖାଲି ପେଟରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ ରକ୍ତ ପରିଷ୍କାର ହୁଏ, ପେଟ ରୋଗ ଭଲ ହୁଏ ଓ ପାଟି ଦୁର୍ଗନ୍ଧ ଦୂର ହୁଏ। ନିୟମିତ ତୁଳସୀ ପତ୍ର ଖାଇବା ଦ୍ୱାରା କିଡ଼ନୀ ଷ୍ଟୋନ୍ ହୁଏ ନାହିଁ ଓ ସ୍ମରଣ ଶକ୍ତି ବଢ଼ିଥାଏ। କୋଲେଷ୍ଟ୍ରଲ୍ ମଧ୍ୟ କମ୍ ହୋଇଥାଏ। ତୁଳସୀ ପାଉଡ଼ର, ଅଁଳା ପାଉଡ଼ର ମିଶାଇ କେଶରେ ଏକ ମାସ ଲଗାଇଲେ ଧଳା କେଶ କଳା ହୋଇଥାଏ। ତୁଳସୀ ପତ୍ର ରସ ଓ ଗୋଲମରିଚ ଗୁଣ୍ଡ ମିଶାଇ ଛୋଟ ବଟିକା ପରି କରି ଦାନ୍ତ ମୂଳରେ ଦେଲେ ଦାନ୍ତ ବିନ୍ଧା ଭଲ ହୋଇଥାଏ। ତୁଳସୀ ରସ ସହିତ ଲେମ୍ବୁ ରସ ମିଶାଇ ପେଷ୍ଟ କରି ମୁହଁରେ ଲଗାଅ। 10 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇଦିଅ। ଏହା କଲେ ମୁହଁର ବ୍ରଣ, କଳା ଦାଗ ଓ ରିଙ୍କଲ୍ ଦୂର ହୋଇଥାଏ। ତୁଳସୀ ଗଛ ଘରେ ରଖିବା ଦ୍ୱାରା ଏହି ପତ୍ରର ବାସ୍ନାରେ ଘରକୁ ସାପ ବା କୀଟପତଙ୍ଗ ପ୍ରବେଶ କରିପାରେ ନାହିଁ। ଉପରୋକ୍ତ ଔଷଧ ଗୁଡ଼ିକ ଯଦି ଆମେ ନିୟମିତ ବ୍ୟବହାର କରିବା, ତାହେଲେ ଆମ ଶରୀର ନିରୋଗ ରହିବ ଓ ରୋଗମୁକ୍ତ ହେବ।